ତମର ଏ ଡାଇମଣ୍ଡ ନେକଲେସଟା ମୁଁ ଆଶୀର୍ବାଦ ସ୍ୱରୂପ ପାର୍ବତୀକୁ ଦେଇଦେଉଛି। ମୋର ଏଇ ଡାଇମଣ୍ଡ ନେକଲେସଟା ନୂଆଟା ମୁଁ ପୁଣି ପାର୍ବତୀକୁ ଦେଇଦେବି? ନା ନା ନା, ଜମା ବି ନୁହେଁ। ତା ଛଡା ଏତେ ଦାମିକିଆ ନେକଲେସଟା ତମେ ସେ ଭିକାରୀଟାକୁ ଦବାକୁ କାହିଁକି ଚାହୁଁଛ? ତମ ମୁଣ୍ଡ ଖରାପ ହେଇଗଲାଣି। ମୋ ମୁଣ୍ଡ ଖରାପ ହେଲେ ତମ ମୁଣ୍ଡ ଖରାପ ହେଇଯାଇଛି। ଆରେ ସେଠି କଣ ଆଶୀର୍ବାଦ ମୁଁ ଯାଇ ଖାଲି ହାତରେ ଦେବି? ଯୋଉଠି ସେମାନେ ସବୁ ଠିଆ ହେଇଛନ୍ତି ମତେ କଣ ବୋଲି ଭାବିବେ? ମତେ କହିଲ କଣ ବୋଲି ଭାବିବେ? এইটা হচ্ছে ମୋ ଫେଭରେଟ ହାର। এই ହାର ସେ ପାର୍ବତୀକୁ ମୁଁ ଜମା ବି ଦେବିନି। ଦେଖ, ତମେ ଯଦି ମୋ କଥା ନ ଶୁଣ ତାହେଲେ ମୁଁ ସାଉଟ୍ କରିବି। କାଇଁ ପାଠ କରୁଛୁ? କାଇଁ ପାଠ କରୁଛୁ? ଶୁଣ, ମତେ ହାରଟା ପାର୍ବତୀକୁ ଦବାକୁ ଦିଅ। ତମେ ହାର ଦବ ନା? ଦବ ନା? ଗୋଟେ ମିନିଟ୍, ଏଇଟା ଦେଇଦବ ନା? ହାର ଦବ ନା? ଦେଖ, ଏଇ ହାରଟା ନେଇକି ତାକୁ ଦେଇଦିଅ। এইটা ডুপ্লিকেট ହାର ବୋଲି ତମ ଛଡା ସେଟା କିଏ ଜାଣିପାରିବ? କେହି ଜାଣିପାରିବେନି। ନିଅ, এইଟାକୁ ଦେଇଦିଅ। ଆପଣ ମୋ ଭଳିଆ କଥାବାର୍ତ୍ତା କରୁଛ ମତେ କହିଲ? ଆରେ ସହଜରେ କହିଦେଲ, ଏଇଟା ନେଇଯାଅ, ଏଇ ଡୁପ୍ଲିକେଟ ହାର ତାକୁ ଦେଇଦବ। ସେଠି ତମ ଛଡା ଆଉ ଏଇ ଡୁପ୍ଲିକେଟ ହାର କିଏ ଜାଣିଛି? ଭୁଲି ଯାଉନି, ସେଠି ବଡ ଭାଇ ଛିଡା ହେଇଛନ୍ତି। ସେ ଦେଖୁ ଦେଖୁ ଜାଣିଦେବେ କୋଉଟା ଅସଲି କୋଉଟା ନକଲି। ଭଦ୍ର ଲୋକଙ୍କ ଭଳିଆ ଚୁପଚାପ ତଳକୁ ଆସ ଆଉ ଆଶୀର୍ବାଦ ଦିଅ। ଆମେ ଅଲରେଡି ରେଡି, ସମସ୍ତେ ଆମକୁ ଖରାପ ଭାବିବେ। ଆମର ଠିକ